ମଧ୍ୟରେ ସମସ୍ତ ଲୋକଙ୍କ ସହିତ ସହବର୍ତ୍ତୀ ରୁହନ୍ତି ଆଉ ତାଙ୍କର ଚକ୍ଷୁ ଆମ ସମସ୍ତଙ୍କ ଉପରେ ସଦାସର୍ବଦା ରଖିଥାନ୍ତି ଆଉ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଏହିପରି ଅନେକ ସମୟରେ ଆମେ ଭାବୁ ପ୍ରଭୁ ଆମ ସହିତ ଅଛନ୍ତି, କିନ୍ତୁ ସେ ବିଶ୍ୱାସ ଦୃଢ଼ତା ଭାବରେ ଆମେ ରଖିଥିବା ଆବଶ୍ୟକତା ଅଟେ। ମୁଁ ଗୋଟିଏ ଜୀବନ୍ତ ସାକ୍ଷ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ନିମନ୍ତେ ଯାଉଛି। ଆମମାନଙ୍କର ସାକ୍ଷ୍ୟ ଯଦି ଆମେ ପ୍ରକାଶ କରିବା ତାହେଲେ ପ୍ରଭୁ ଗୌରବାନ୍ୱିତ ହେବେ। ଆଉ ପ୍ରଭୁ ପ୍ରତ୍ୟେକ ଲୋକଙ୍କ ଜୀବନରେ ବାକ୍ୟରେ ଲେଖା ଅଛି ଦୁଃଖ ସହିତ ସୁଖ ଥାଏ। ଆଉ ଏହିପରି ଏଇ ଗତ ଶୁକ୍ରବାର ଦିନ ଆମ ଚର୍ଚ୍ଚର ମୋର ବଡ଼ ଭାଇଙ୍କ ଝିଅ ଆଉ ମୋର ମଝିଆ ଭାଇଙ୍କ ଝିଅ ଏଇ 2 ଜଣ କଲେଜକୁ ଯାଉଥିଲେ। ଆଉ କଲେଜକୁ ଗଲା ବେଳକୁ ବସ୍ ଷ୍ଟାଣ୍ଡରେ ବସ୍ରେ ଓହ୍ଲାଇଲେ। ବସ୍ରେ ଓହ୍ଲାଇବା ମାତ୍ରେ ତାଙ୍କ ସହିତ ଅନେକ ପିଲା ବି 15-16ଟା ପୁଅ ଝିଅ ବି ତାଙ୍କ ସହିତ ଓହ୍ଲାଇଥିଲେ। ସେ ଯେମିତି ଓହ୍ଲାଇଛନ୍ତି ପଛପଟେ ଗୋଟେ ଟ୍ରାକ୍ଟର ଥିଲା, ସେ ଷ୍ଟାଣ୍ଡିଂରେ ଥିଲା, ଷ୍ଟାର୍ଟରେ ବି ନଥିଲା। ଆଉ ସେ ଷ୍ଟାଣ୍ଡିଂରେ ଥିଲା ବେଳକୁ ମାନେ ଗାଡ଼ିଟା ଅଫ୍ ଥିଲା, ଫୁଲ୍ ମାନେ ଲୋଡ୍ କରିଥିଲେ, ପେମେଣ୍ଟ କରିବା ପାଇଁ ଡ୍ରାଇଭର ଯାଇଥିଲା। ପୁଣି ଆଉ କେମିତି କି ସିଟ୍ର ସେ ହେଲ୍ପର ନା କ'ଣ ସେ କିଏ ଟ୍ରାକ୍ଟରକୁ ଷ୍ଟାର୍ଟ କରି ଏତେ ଜୋରରେ ଏ ପୁଅ ଝିଅ ପଟକୁ ସେ ମାଡ଼ି ଆସିଲା। ମାଡ଼ି ଆସିବା ପରେ ନାଇକି କଲେଜ ପୁଅ ଝିଅ ମାନେ ସମସ୍ତେ ଇଆଡେ ସିଆଡେ ହେଇଗଲେ, କିନ୍ତୁ ଏ 2 ଭଉଣୀଙ୍କ ଉପରେ ଟ୍ରାକ୍ଟର ମାଡ଼ି ଗଲା। ଆଉ ଯେତେବେଳେ ସୁଲେମାଇଟକୁ ଧକ୍କା ଦେଇଦେଲା ପରେ ସେ ଫିଙ୍ଗି ହେଇକି ଗୋଟେ ଡ୍ରେନରେ ପଡ଼ିଗଲା। ଆଉ ସଦୀପ୍ତାଙ୍କ ଉପରେ ଟ୍ରାକ୍ଟରର ଚକ ଫ୍ରଣ୍ଟ ଚକ ଉପରକୁ ଚଢିଛି, ଆଉ ସେ ମଝିର ବଡ ଚକ ବି ଉପରକୁ ଚଢି ଯାଇଛି। ସେଇ ସ୍ଥାନର ଲୋକ ସମସ୍ତେ ପୁଅ ଝିଅ ଆଉ ସେ ବସ୍ ଷ୍ଟାଣ୍ଡର ସେ ଦୋକାନ ବାଲା ଯାକ ଯେତେ ଅଛନ୍ତି, ଫଳମୂଳ ବିକିବା ଲୋକ ସମସ୍ତେ ଦେଖୁଛନ୍ତି ଯେ ତା ଫ୍ରଣ୍ଟ ଚକ ଚଢିଛି ଆଉ ମଝି ଚକ ଧାନ ମୋଳାଇଲା ପରି ତାକୁ ମୋଳାଇ ଦେଲା। ପୁଣି ଠିକ ଆମେ ସେଇ ସମୟରେ ଫୋନ ଆସିଲା ପରେ ମୁଁ ବ୍ୟସ୍ତ ହେଇଗଲି। ଆଉ ମୁଁ ବ୍ୟସ୍ତ ହେଇକି ମୁଁ କାହାକୁ କିଛି କହିପାରୁନା, ଇଆଡେ ଏପଟେ ସେପଟେ ଟିକେ ଇଆଡେ ସିଆଡେ ହଉଛି। ତାପରେ ପ୍ରଭୁଙ୍କ ନିକଟରେ ମୁଁ କିଛି କହିଲି, ପ୍ରଭୁ ରକ୍ଷା କରନ୍ତୁ। ଆଉ ମୁଁ ପ୍ରାର୍ଥନା ମଧ୍ୟ କରିବା ପାଇଁ ମତେ ଧୈର୍ଯ୍ୟ ନଥିଲା। ତାପରେ ସାଙ୍ଗେ ସାଙ୍ଗେ ବାଇକ୍ ବାହାର କରିକି ଆମେ 3 ଜଣ ନବରଙ୍ଗପୁର ଗଲୁ। ନବରଙ୍ଗପୁର ଗଲା ପରେ ତାଙ୍କ ବସ୍ ଷ୍ଟାଣ୍ଡରୁ ସେ କଲେଜ ପୁଅ ଝିଅ କେତେ ଅଟୋରେ, ମାନେ ସେ ସ୍ଥାନରେ ସେ ଝିଅ ମରିଗଲା ବୋଲି ତାକୁ ସୁଲେମାଇଟକୁ ଟିକେ ଧରେ କୋଳରେ ଟିକେ ଧରିଦେ ତାକୁ ସେ କୋଳରେ ଟିକେ ଧରିବା ନିମନ୍ତେ ସମସ୍ତେ କହିଲେ। ଆଉ ସେ ସମୟରେ ସୁଲେମାଇଟ ତାକୁ କୋଳରେ ଧରିଥିଲା। ପୁଣି ଆଉ ସେପଟୁ ତାକୁ ନାକ ପଟେ ପାଟି ପଟୁ ଟିକେ ସେ ଫେଣ ପରି ବାହାରିଥିଲା। ଆଉ ତା ପାଖରେ ହସ୍ ବି ନଥିଲା। ଆଉ ସମସ୍ତେ ମରିଗଲା ଝିଅ ବୋଲି ଏଇ ପ୍ରକାର ଭାବିଲେ। ଆଉ ଅଟୋରେ 2 ଜଣକୁ ହସ୍ପିଟାଲକୁ ନେଇଗଲା ପରେ ସେଠି ସମସ୍ତେ ସେ ବସ୍ ଷ୍ଟାଣ୍ଡର ଲୋକ ସମସ୍ତେ ଗୋଟେ ଝିଅ ବଞ୍ଚିଛି, ଗୋଟେ ଝିଅ ମରିଗଲା, ଏଇ ପ୍ରକାର ସମସ୍ତେ ଦେଖୁଛନ୍ତି। ଆଉ ହସ୍ପିଟାଲକୁ ନେଇଗଲା ପରେ ଆମେ ଯୋଉ ଖବର ଶୁଣିକି ବାଇକରେ ଗଲା ପରେ ମୁଁ ଭାବୁଛି ହସ୍ପିଟାଲରେ ପହଞ୍ଚିଲା ପରେ ମାନେ ଏ ଝିଅକୁ କେମିତି ଦେଖିପାରିବି, ମାନେ ଡାକ୍ତର ଯଦି ଚଢି ଯାଇଛି କେମିତି ଦେଖିପାରିବି, ଏଇ ଭାବନା ନେଇକି ମୁଁ ହସ୍ପିଟାଲକୁ ଯାଉଛି। ହସ୍ପିଟାଲକୁ ଗଲା ବେଳକୁ ହସ୍ପିଟାଲରେ ବେଡରେ ଦେଖୁଛି, ବେଡରେ ଦେଖିଲା ବେଳକୁ ଧଳା କପଡା ତାକୁ ଘୋଡେଇ ଦେଇଛନ୍ତି। ଆଖି ବନ୍ଦ ହେଇନି, ଆଖି ଦେଖୁଛି ମାତ୍ର ସେ କିଛି ଆଖି ହଲଚଲ କରିପାରୁନାହିଁ। ତାପରେ ମୁଁ ଦେଖିଲି, ଉପରେ ଚଢି ଯାଇଛି।
ଏମିତି କର ପ୍ରଭୁ, ମୁଁ ପ୍ରଭୁଙ୍କ ବିଷୟରେ ଆଉ ମୁଁ ବାହାରିବା ସମୟରେ ମଧ୍ୟ ମୁଁ କହିଥିଲି, ସମସ୍ତଙ୍କୁ କହିଥିଲି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ଆକ୍ସିଡେଣ୍ଟ ହେଇଯାଇଛି, ଆମେ ଯାଉଛୁ। ସେଇ ସମୟ ଠାରୁ ପ୍ରାର୍ଥନା ଷ୍ଟାର୍ଟ ହେଇଥିଲା। ଆଉ ମୁଁ ଯେତେବେଳେ ହସ୍ପିଟାଲକୁ ଗଲି, ହସ୍ପିଟାଲକୁ ଗଲା ବେଳକୁ ନାହିଁ, ତା ବଡିକୁ ସର୍ଚ୍ଚ କଲି, କୋଉ ପାଖରେ ଚକା ଚଢିଛି, ଧଳା କପଡା ଗୁଡା ହେଇଥିଲା, ତା ବଡିକୁ ସର୍ଚ୍ଚ କଲା ପରେ ନାହିଁ, ମୁଁ ତାର ତା ଦେହରେ ଆଉ ଡ୍ରେସ୍ ନଥିଲା, ଡ୍ରେସ୍ ମାନେ ଗ୍ରାଇଣ୍ଡର କଲା ପରେ ଟୁକୁଡା ଟୁକୁଡା ହେଇଯାଇଥିଲା। ଆଉ ସେ ସମୟରେ ସେ ବଡିକୁ ଚେକ୍ କଲା ବେଳକୁ ନାହିଁ, ମୁଁ ଦେଖୁଛି ଯେ କେଉଁ ସ୍ଥାନରେ ମତେ ଖାଲ ଜଣା ପଡୁନାହିଁ, ମାଡ ଜଣା ପଡୁନାହିଁ, କିଛି ଜଣା ପଡୁନାହିଁ, ଆରେ ବ୍ଲଡ ମଧ୍ୟ ସେଇ ସ୍ଥାନ ମଧ୍ୟରେ ନାହିଁ। ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ପୋଲିସ ମାନେ ଘାବରା ମଧ୍ୟରେ ଅଛନ୍ତି, କିଛି ବ୍ୟସ୍ତ ହନେ, ତମେ ତାଙ୍କର ବାପା କି? ହଁ ମୁଁ ତାର ବାପା। ବ୍ୟସ୍ତ ହୁଅନ୍ତୁ ନାଇଁ, ଆଜ୍ଞା କିଛି ହେବ ନାହିଁ, କିଛି ହେବ ନାହିଁ, କିଛି ହେବ ନାହିଁ। ଇଏ ସମସ୍ତ ପୋଲିସ ମଧ୍ୟ ବ୍ୟସ୍ତ ହେଇଯାଉଛନ୍ତି, କାରଣ ଝିଅ ମରିଯାଇଛି। ତାପରେ ଏହିପରି ସମସ୍ତେ, ଯେକୌଣସି ବ୍ୟକ୍ତି ସମସ୍ତେ ମତେ ଝିଅ ମରିଯାଇଛି ବୋଲି ସେ ସମସ୍ତେ ଇଏ ଭାବୁଥିଲେ। ଆଉ ପୋଲିସ ମଧ୍ୟ ଝିଅ ବଞ୍ଚିବ ନାହିଁ, ଏ ମଧ୍ୟ ପୋଲିସ ମଧ୍ୟ ସମସ୍ତେ ଭାବିଛନ୍ତି, ଆଉ ମତେ ବହୁତ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ତାପରେ ଠିକ ସେ ସମୟରୁ କିଛି ଟ୍ରିଟମେଣ୍ଟ କଲା ପରେ ତାକୁ କୋରାପୁଟରେ ରେଫର କରିଦେଲେ। ସୁଲେମାଇଟ ସେ ସ୍ଥାନରେ ଥିଲା, ତା ଗୋଡରେ ମାଡ ହେଇଥିଲା, ଆଉ ତାକୁ ଆମେ କୋରାପୁଟ ମଧ୍ୟକୁ ନେଇଗଲୁ। କୋରାପୁଟରେ ଟ୍ରିଟମେଣ୍ଟ ଚାଲିଲା ପରେ କୋରାପୁଟ ଡକ୍ଟର ମଧ୍ୟ କହିଲେ, ଆଉ ଯାହା ଟ୍ରିଟମେଣ୍ଟ ଯଥେଷ୍ଟ ଚେଷ୍ଟା କଲେ, ଆଉ କୋରାପୁଟରେ ଏକ୍ସରେ କରାଗଲା, ସ୍କାନିଂ କରାଗଲା, ସମସ୍ତ ବିଷୟ କରାଗଲା ପରେ ସେ ସ୍ଥାନରେ ଇ ରିପୋର୍ଟ ମାନଙ୍କ ମଧ୍ୟରେ କୌଣସି ପ୍ରକାରରେ କୌଣସି ହାଡ ଟିକେ ମାନେ ଫ୍ରାକ୍ଚର ହେଇନାହିଁ, ଭାଙ୍ଗିବା କଥା ଛାଡନ୍ତୁ, ଟିକେ ଫ୍ରାକ୍ଚର ମଧ୍ୟ ହେଇନାହିଁ। ପ୍ରଭୁ ସେଇ ସମୟରେ ମାନେ ଆମେ ଯେତେବେଳେ ହସ୍ପିଟାଲକୁ ଗଲୁ, ହସ୍ପିଟାଲ ଗଲା ବେଳକୁ ନାଇଁ ସମସ୍ତ ପାଞ୍ଚଟା ଆଜ୍ଞା ମାନଙ୍କୁ ସମସ୍ତ ଲୋକଙ୍କୁ ଆମେ ପ୍ରାର୍ଥନା ପାଇଁ ଜଣାଇଥିଲୁ। ଆମ ଏଇ ଜୁମ୍ ମିଟିଂକୁ ମଧ୍ୟ ଆମେ ପ୍ରାର୍ଥନା ଜଣାଇଥିଲୁ, ସନ୍ଧ୍ୟାରେ ଜଣାଇଥିଲୁ, ଆଉ ସକାଳେ ମଧ୍ୟ ଜଣାଇଥିଲୁ। ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ସେ ରିପୋର୍ଟ ଯେତେବେଳେ ଆସିଲା ବେଳକୁ ନାଇଁ ଗୋଟିଏ ହାଡ କି କୌଣସି ଅଂଶ ମଧ୍ୟ କ୍ଷତି ହେଇନାହିଁ। ଆଉ ସେଥିମଧ୍ୟରୁ କୋରାପୁଟରେ ଟ୍ରିଟମେଣ୍ଟ ଚାଲିଥିଲା। କୋରାପୁଟରେ ଟ୍ରିଟମେଣ୍ଟ ଚାଲିଲା ପରେ ସେଠି ତାଙ୍କୁ କହିଲେ, ଡକ୍ଟର କହିଲେ ଅତି ଶୀଘ୍ର ବିଶାଖାପାଟଣା ନେବାର ଅଛି, ଝିଅ ବହୁତ ଡେଞ୍ଜର ଅଛି, ଲିଭରରେ ମାଡ ହେଇଯାଇଛି, ଆଉ ପେଟରେ ରକ୍ତ ଜମା ହେଇଯାଇଛି। এই ପ୍ରକାର କହିବାରୁ କୋରାପୁଟରୁ ତାକୁ ବିଶାଖାପାଟଣା ରେଫର କରାଗଲା। ବିଶାଖାପାଟଣା ରେଫର କରାଗଲା ପରେ ସେ ସ୍ଥାନର ଅତି ଶୀଘ୍ର ପହଞ୍ଚିବା ସାଙ୍ଗେ ଅପରେସନ କରନ୍ତୁ, ନହେଲେ ବହୁତ ଡେଞ୍ଜର ଅଛି, ବିପଦ ଅଛି, ଏହି ପ୍ରକାର ଡକ୍ଟର ଯାକ କହିଥିଲେ। ବିଶାଖାପାଟଣାରେ ଯେତେବେଳେ ନେଇଗଲା ପରେ ସେଠି ସେ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ଚାଲିଲା ପରେ ସେ ହସ୍ପିଟାଲର ସେ ଡକ୍ଟର ମାନେ 3-4 ଜଣ ଡକ୍ଟର ରେଡିରେ ଥିଲେ, ଅପରେସନ ପାଇଁ ରେଡି ଥିଲେ, ଆଉ ତାଙ୍କେ କହିଲେ ଅତି ଶୀଘ୍ର 4 ପ୍ୟାକେଟ ବ୍ଲଡ ଆଣନ୍ତୁ, ଆଉ ଅପରେସନ ଅତି ଶୀଘ୍ର କରିବାର ଅଛି, ନହେଲେ ବହୁତ ବିପଦ ଅଛି। ସେ ସ୍ଥାନରେ ଅନେକ ଚେଷ୍ଟା କରି ବ୍ଲଡ 4ଟା ଆଣିଲା ପରେ ସେ ଡକ୍ଟର ଆମେ ଆଉ ଶେଷ ମୁହୂର୍ତ୍ତ ହେଇଗଲା, ଆମେ ଅପରେସନ ଆଉ କରିପାରିବୁ ନାହିଁ, ଆମେ ଏଠୁ ରେଫର କରିଦେବୁ। ତାପରେ ସେ ଝିଅକୁ ସେ ସ୍ଥାନ ମଧ୍ୟରୁ এই ବ୍ଲଡ ମାନେ ଆଡଜଷ୍ଟ କଲା ପରେ ଆଉ ସେ ସ୍ଥାନରେ ସେ ହସ୍ପିଟାଲ ମଧ୍ୟ ବହୁତ ସିରିୟସ ଅଛି କହି ସେ ସ୍ଥାନରୁ ଅନ୍ୟ ହସ୍ପିଟାଲକୁ ରେଫର କରିଦେଲେ। ଅନ୍ୟ ହସ୍ପିଟାଲକୁ ରେଫର କରିଦେଲା ପରେ ସେ ହସ୍ପିଟାଲରେ ଆଡମିସନ କରି ସେ ସ୍ଥାନରେ ଆମେ ଭାବୁଛୁ ସାଙ୍ଗେ ଅପରେସନ ହେବ। ଆଉ ସେ ହସ୍ପିଟାଲରେ ଜଏନ୍ କଲା ପରେ ସେ ହସ୍ପିଟାଲର ଡକ୍ଟର ସାର୍ ଯାକ ତାଙ୍କେ କହିଲେ କିଛି ବ୍ୟସ୍ତ ହବାର ନାହିଁ, ଆମେ ଅପରେସନ ଦରକାର ପଡିବ ନାହିଁ, 3-4 ଦିନ ଗଲା ପରେ ଆମେ ଦେଖିବା। ଆଉ ସେଇ ସ୍ଥାନରେ ଝିଅକୁ ଆଡମିସନ କରାଗଲା। ଆଡମିସନ କରାଗଲା ପରେ ଏବେ ବର୍ତ୍ତମାନ ଝିଅ ସମ୍ପୂର୍ଣ୍ଣ ସୁସ୍ଥତା ଅଛି। ପ୍ରଭୁଙ୍କର Hallelujah, praise the Lord. Praise the Lord.
Praise the Lord. ପ୍ରଭୁ ଝିଅକୁ ହସ୍ତରେ ତଳେ ଧରିଥିଲେ, ଡାକ୍ତରକୁ ହସ୍ତ ମଧ୍ୟରେ ସେ ଟେକିକି ରଖିଥିଲେ। ଆମେ ତାହା ଭାବୁଛୁ, ମାନେ ଡାକ୍ତର ଯଦି ଉପରେ ଚଢି ଯାଇଛି, ଦୁଇଟା ଚକା ଯଦି ଚଢିଛି, ଦେହର ମାନେ କପଡା ଗୁଣ୍ଡ ହେଇଯାଇଛି, ସେ ସମୟରେ ଆମେ ପ୍ରାର୍ଥନା ଶକ୍ତି ଆମ ଏ ସମସ୍ତଙ୍କର, ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ମା ବାପା ଭାଇ ଭଉଣୀଙ୍କର ସମସ୍ତଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି। ଆଉ ସେ ପ୍ରଭୁ ଶୁଣି ଆଜି ସେ ଝିଅକୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇଛନ୍ତି। କାଲି ଗ୍ଲୁକୋଜ ପିଇଛି, ପାଣି ପିଇଛି, ଚା ପିଇଛି, ଆଉ ସମ୍ପୂର୍ଣ୍ଣ ମାନେ କଥାବାର୍ତ୍ତା ମଧ୍ୟ ଏକଦମ ଫ୍ରି ଭାବରେ କଥାବାର୍ତ୍ତା ହେଇଛି। ଆଉ ସୁଲେମାଇଟକୁ ମଧ୍ୟ ଆମେ ଏକ୍ସରେ କାଢିଲୁ। ଗୋଟେ ଡାକ୍ତର ଯଦି ଜୋରରେ ଧୋକା ଦେଇଛି, ତାହେଲେ ନିଶ୍ଚିତ ପ୍ରକାର ଗୋଡ ଭାଙ୍ଗିଥାନ୍ତା, ନହେଲେ ଫ୍ରାକ୍ଚର ହେଇଥାନ୍ତା। ସୁଲେମାଇଟକୁ ବି କୌଣସି ପ୍ରକାରରେ ମାନେ ଅସୁବିଧା ହେଇନାହିଁ। ପ୍ରଭୁ ଦୁଇ ଭଉଣୀକୁ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଛନ୍ତି। ଆଉ ଏହିପରି ଆମେ ପ୍ରଭୁଙ୍କ ଠାରେ ଯଦି ଲାଗି ରହିବା, ପ୍ରଭୁ ନିଶ୍ଚିତ ପ୍ରକାର ସେ ତଳି ଧରିବେ। ଏହି ବାକ୍ୟ ଆମେ ସବୁବେଳେ ସ୍ମରଣ କରିବା। ପ୍ରଭୁ ତଳି ଧରିବା ବାକ୍ୟ ପ୍ରଭୁ ଅଟନ୍ତି। ଆମ ମାନଙ୍କୁ ସଦା ସର୍ବଦା ସେ ତଳି ରଖି ସୁରକ୍ଷିତ ରଖିବା ନିମନ୍ତେ ପ୍ରଭୁ ଚାହାନ୍ତି। ସାକ୍ଷ୍ୟ ପାଇଁ ଆଉ ଜୁମ୍ ମିଟିଂରେ ମଧ୍ୟ ପ୍ରାର୍ଥନା କରୁଥିଲେ। ଆଉ ସେ ଝିଅ ମାନଙ୍କ ପାଇଁ, ଆଉ ସେଥି ସକାଶେ ମଧ୍ୟ ଜୁମ୍ ମିଟିଂରେ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଆଉ ସେ ଝିଅ ଚର୍ଚ୍ଚରେ, ଆମ ଚର୍ଚ୍ଚରେ ଫାଷ୍ଟରେ ଆସୁଥିଲା, ଫାଷ୍ଟ ଲାଇନରେ ବସୁଥିଲା, ଆଉ ଗୀତ ଆରାଧନା ମଧ୍ୟ କରୁଥିଲା। ଆଉ ସମସ୍ତଙ୍କୁ ପ୍ରାର୍ଥନା କରୁଥିବାର କୋଟି କୋଟି ଧନ୍ୟବାଦ ଦଉଛି। ଆଉ ଏହିପରି ପ୍ରଭୁ ମଧ୍ୟ ଏ ସାକ୍ଷ୍ୟ ପାଇ ଗୌରବାନ୍ୱିତ ପାଆନ୍ତୁ। ଆମେନ୍। ଆପଣଙ୍କର ସାକ୍ଷ୍ୟ ଅତି ରୋମାଞ୍ଚକର। ଆଉ ଯେପର୍ଯ୍ୟନ୍ତ ଶେଷ କରିନଥିଲେ, ଆମେ ସମସ୍ତେ ମାନସିକ ଭାବରେ ବିଚଳିତ ହେଇଯାଉଥିଲୁ। ଯେତେବେଳେ ଶେଷ କଲେ ଅତି ଆନନ୍ଦ ଲାଗୁଛି। ପ୍ରଭୁଙ୍କର ପାଖରେ ଅସମ୍ଭବ କଣ? ଗୋଟେ ପ୍ରାର୍ଥନାର ଶକ୍ତି କେତେ, ଯାହା ମନୁଷ୍ୟ ପକ୍ଷରେ ଅସମ୍ଭବ। 3ଟି ହସ୍ପିଟାଲ ଫେରେଇ ଦଉଛନ୍ତି, ଅପରେସନ କରିବା ବୋଲି କହୁଛନ୍ତି, କିନ୍ତୁ ତାର କୂଳ କିନାରା ପାଉନାହାନ୍ତି। କିନ୍ତୁ ଶେଷ ହସ୍ପିଟାଲ ସେ କହୁଛି 4-5 ଦିନ ଗଲା ପରେ ଦେଖିବା କଣ। ପ୍ରଭୁଙ୍କ କାର୍ଯ୍ୟକୁ ଆମମାନେ ବୁଝିପାରୁନା। ଆଉ ପ୍ରାର୍ଥନାର ଶକ୍ତି କେତେ ଅଧିକ, ଯେତେ ଲୋକ ଆମେ ଆଜି ଶୁଣିଛୁ, ସମସ୍ତେ ଉପଲବ୍ଧି କରିପାରୁଥିବା। ଆପଣ ମାନେ ଯୋଉ ମନୋନୀତ କରିଛନ୍ତି, ଏ ଭୋରୁ ଆସିକିରି এই ପ୍ରାର୍ଥନାରେ ସହଭାଗିତା ପାଇଁକା ଆପଣ ନିଜକୁ ନିଜେ ଧନ୍ୟବାଦୀ ମନେ କରନ୍ତୁ। এটা ପ୍ରଭୁ ଆପଣଙ୍କୁ ଆଣିଛନ୍ତି এই ଆଶୀର୍ବାଦର ଭାଗୀ ହବା ପାଇଁ। ଏ ସାକ୍ଷ୍ୟ ସହଜ ନୁହେଁ, ଅତି ଆମମାନଙ୍କ ପାଇଁକା ଥିଲା ଗୋଟେ ଉତ୍ସାହର ବାକ୍ୟ, ଆଉ ଗୋଟେ ଆଶ୍ୱାସନର ବାକ୍ୟ। ପ୍ରଭୁଙ୍କ ହସ୍ତରେ କଣ ବା ଅସମ୍ଭବ। ସେ ଦିଟା ଝିଅଙ୍କର ଜୀବନ, ପୁଣି ଭାଇ ଯେତେବେଳେ କହୁଥିଲେ ଏକ୍ସରେ ରିପୋର୍ଟରେ ମଧ୍ୟ ଭାଙ୍ଗିବା ତ ଦୂର, କୌଣସି ଫ୍ରାକ୍ଚର ମାନେ ସ୍ଲାଇଟ୍ ଫ୍ରାକ୍ଚର ବି କୌଣସି ନଥିଲା। କି ଆଶ୍ଚର୍ଯ୍ୟ ବିଷୟ! ଏତେ ଓଜନିଆ ଜିନିଷ ଗୁଡାକ ଦେହ ଉପରେ ଚାଲିବ, ତାପରେ ବି କୌଣସି ସାମାନ୍ୟ ଟିକେ ଫ୍ରାକ୍ଚର ନାହିଁ। ଆଉ କଣ ହେଇପାରେ? ମୁଁ ତ କହିବି ପ୍ରଭୁଙ୍କର ଦୂତ ମାନେ ସେ ସବୁକୁ ଏଡେଇ ଦେଇଥିଲେ। କାଲି ମତେ ଏଷ୍ଟର ରାଣୀଙ୍କ ପାଖରୁ ଆମେ ଶୁଣୁଥିଲୁ, ସେ ପିଲାଟି ମାଡ଼ ଖାଉଛି, କହୁଛି ମୁଁ କିଛି ଜାଣିପାରୁନି, ତାର ରକ୍ତ ବାହାରୁଛି। କି ଆଶ୍ଚର୍ଯ୍ୟ ଭାବରେ ଏଇ ଶେଷ ଦିନ ମାନଙ୍କରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। ଆଉ ବିଶେଷରେ ଭାଇ, ଆମେ ତ ଶୁଣିଲା ବେଳକୁ ଆମକୁ କେମିତି ଅଧୈର୍ଯ୍ୟ ଲାଗୁଥିଲା। ଆପଣ ମାନେ ଯୋଉମାନେ ସେ ବିଶାଖାପାଟଣା ପର୍ଯ୍ୟନ୍ତ ଯାଇଥିଲେ, ଆପଣ ମାନଙ୍କର ମନର ଅବସ୍ଥା କଣ ହେଇଥିବ ମୁଁ ଜାଣିପାରୁଛି। ତଥାପି ଆପଣଙ୍କୁ ପ୍ରଭୁ ଧୈର୍ଯ୍ୟ ଦେଲେ, ଆଶ୍ୱାସନା ଦେଲେ, ଶାନ୍ତି ଦେଲେ।
जो माने प्रार्थना करिसंती मु समस्त को धन्यवाद देबे आगो को सेमती अन्य मानक पई बोचग्रस्त ही प्रार्थना करंतु आ प्रभु आश्चर्य कार्य करिवे। थैंक यू सुशांत भाई, गॉड ब्लेस। आमेन प्रभु का धन्यवाद। आमीन। आमेन आमेन।